ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ କମ୍ ସାମଗ୍ରୀରେ ଆଉ ଏକଦମ ଝଟପଟ ବନିଯାଉଥିବା ଦୁଇଟି ରେସିପି ବନେଇକି ଦେଖାଇବି, ଯୋଉଟା ଆପଣମାନେ ସନ୍ଧ୍ୟା ସମୟରେ ପିଲାମାନଙ୍କୁ ବନେଇକି ଟିଫିନ୍ ହିସାବରେ ଦେଇପାରିବେ। ଆଉ କେତେଟା ଆଳୁକୁ ନେଇକି ରେସିପି ଆପଣମାନଙ୍କର ତିଆରି ହୋଇଯିବ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା। ଏ ରେସିପିଟିକୁ ବନେଇବା ପାଇଁ ପ୍ରଥମେ ମୁଁ ନେଇଯାଇଛି ଏଇଠି 4ଟା ମିଡିୟମ ସାଇଜ୍ର କଞ୍ଚା ଆଳୁ। ଆଳୁକୁ ତ ମୁଁ ଧୋଇ ନେଇଛି, ତ ବର୍ତ୍ତମାନ ତାର ଚୋପାକୁ ଭଲ ଭାବେ ବ୍ୟବହାର କରିନେବା। ଆଳୁର ଚୋପା ଗୁଡ଼ିକୁ ତ ମୁଁ ଛଡ଼େଇ ନେଇଛି, ଏବେ ଆକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଗ୍ରେଟରର ବଡ଼ ପାଖରେ ଆପଣ ଗ୍ରେଟ୍ କରିନେବେ, ଛୋଟ ପାଖରେ କରିବେନି। ତ ଏଇଠି 4ଟି ଯାକ ଆଳୁକୁ ମୁଁ ବଢ଼ିଆ ଭାବେ ଗ୍ରେଟ୍ କରିନେଇଛି। ଏଇଠି ଗୋଟେ ବଡ଼ ଜାଗାରେ ମୁଁ ନେଇଯାଇଛି କିଛି ପାଣି, ଏବେ କୋରିକି ରଖିଥିବା ଆଳୁ ସେଥିରେ ପକାଇଦେବା। ଆଳୁକୁ ପାଣିରେ ଦେଇକି ଟିକେ ଧୋଇ ନେଲା ପରେ ସେଥିରେ ଦେଇଦେବା 1/2 ଚାମଚ ଲୁଣ। ତାପରେ ଭଲ ଭାବରେ ଆଳୁକୁ ଶୁଖିଲା କରିକି ଚିପୁଡ଼ିକି ଆଉ ଗୋଟେ ଜାଗାକୁ ବାହାର କରିନେବା। ତାପରେ ସେଥିରେ ଏବେ ଦେଇଦେଉଛି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ। ପୂର୍ବରୁ ଆମେ ଆଳୁକୁ ଲୁଣ ପାଣିରେ ଧୋଇଥିଲେ, ତ ଏବେ ପୁରା କମ୍ ଲୁଣକୁ ଦେବା। ଲାଷ୍ଟରେ 3ରୁ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ତାପରେ ଆଳୁ ସହିତ ଦେଇଥିବା ସବୁ ସାମଗ୍ରୀକୁ ବଢ଼ିଆ ଭାବେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏଇଠି ଦେଖନ୍ତୁ ଏମିତି ଗୋଲ ଗୋଲ କରିନେବେ। ଯଦି ଗୋଲ ହେଇଯାଉଛି ତ ଠିକ୍ ଅଛି, ଆଉ କର୍ଣ୍ଣଫ୍ଲୋର୍ ଦେବେନି। ଯଦି ଗୋଲ ହଉନି, ଭାଙ୍ଗି ଯାଉଛି, ତାହେଲେ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ନେବେ। ବର୍ତ୍ତମାନ ଏଗୁଡ଼ିକୁ ଛାଣିବା ପାଇଁ ଏଇଠି ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲକୁ ବଢ଼ିଆ ଭାବେ ଗରମ କରିନେଇଛି। ଆଳୁ ମସଲାକୁ ଏବେ ହାତରେ ଟିକେ ଗୋଲ ଗୋଲ କରିନେବା, ଆଉ ଗୋଟେ ଗୋଟେ କରିକି ତେଲରେ ଦେଇଦେବା। ଛାଣିବା ପୂର୍ବରୁ ଧ୍ୟାନ ଦେବେ ତେଲ ହାଇ ଫ୍ଲେମ୍ରେ ଗରମ କରିନେଇଥିବେ, ଆଉ ତେଲରେ ଆଳୁକୁ ଛାଣିବା ବେଳେ ମିଡିୟମ୍ ଫ୍ଲେମ୍ କରିନେବେ। ନହେଲେ ତେଲରେ ପକେଇଲା ମାନେ ଉପର ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ, ଆଉ ଭିତର ସିଝି ପାରିବନି। କିଛି ସମୟ ପରେ ଗୋଟେ ପାଖ ହେଇଗଲାଣି, ତାର ଆର ପାଖକୁ ଓଲଟେଇ ନେବା। ତ ମିଡିୟମ ଫ୍ଲେମ୍ରେ କିଛି ସମୟ ଏପଟ ସେପଟ କରିନେଲା ପରେ ସବୁ ପାଖରେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ବର୍ତ୍ତମାନ ଆକୁ ତେଲରୁ ଛାଣି ନେବା, ଆଉ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଏଇଠି ରେଡି ହେଇଗଲା। ତ ଆପଣମାନେ ଆକୁ ଆଳୁ ମଞ୍ଚୁରିଆନ୍ ମଧ୍ୟ କହିପାରିବେ। ବର୍ତ୍ତମାନ ସେକେଣ୍ଡ ରେସିପିକୁ ବନେଇବା। ତା ପାଇଁ ଏଇଠି ମୁଁ ନେଇଯାଇଛି 4ଟା ସିଝା ଆଳୁ। ଆଳୁର ଚୋପାକୁ ମୁଁ ଛଡ଼େଇକି ରଖିଛି। ତ ପ୍ରଥମେ ଆଳୁକୁ ବଢ଼ିଆ ଭାବେ ଚିକଣ କରିକି ଚକଟି ନେବା। ଚକଟିଲା ସମୟରେ ଧ୍ୟାନ ଦେବେ ଯେମିତି ଆଳୁର ଗୋଟା ଅଂଶ ନ ରହିକି ଆଳୁ ଏକଦମ ପ୍ଲେନ୍ କରିକି ଚକଟି ନେବେ। ଆଳୁକୁ ଚକଟି ସାରିବା ପରେ ସେଥିରେ ଦେଇଦେବା 3-4 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, 1 ଚାମଚ ଲାଲ ଲଙ୍କା ଗୁଣ୍ଡ। ତା ସହିତ ଦେଇଦେଉଛି 3ରୁ 4 ପକୁଡ଼ା ରସୁଣକୁ ଗ୍ରେଟ୍ କରିକି। ସବୁ ସାମଗ୍ରୀକୁ ଆଳୁ ସହିତ ଭଲରେ ପ୍ରଥମେ ମିକ୍ସ କରିନେବା। ଆଳୁ ସହିତ ସବୁ ମସଲା ଗୁଡ଼ିକୁ ବଢ଼ିଆ ଭାବେ ମିକ୍ସ କରିନେଲା ପରେ ଏଇଠି ପୁଣି ସେ ସେମ୍ କଡ଼େଇରେ ଥିବା ରିଫାଇନ୍ ତେଲକୁ ଗରମ କରିନେଇଛି। ତାପରେ ଆଳୁର ଚକଟାକୁ ଅଳ୍ପ ଅଳ୍ପ ହାତରେ ନେଇକି ଗୋଲ ଗୋଲ କରିନେବା। ତାପରେ ମଝିରେ ଟିକେ ହୋଲ କରିକି ସାଇଜ୍ କରିନେବେ। ଆଉ ଗୋଟେ ପ୍ରୋସେସରେ ମଧ୍ୟ ଆପଣମାନେ ବନେଇ ପାରିବେ। ପ୍ରଥମେ ଆଳୁ ଚକଟାକୁ ନେଇକି ହାତରେ ଲମ୍ବା ସେପ୍ରେ କରିନେବେ, ତାପରେ ତାର ଦୁଇ ପାଖକୁ ଏମିତି ଜଏଣ୍ଟ କରିନେବେ। ତାପରେ ଗୋଟେ ଗୋଟେ କରିକି ଗରମ ତେଲରେ ପକାଇ ନେବେ। ପୂର୍ବପରି ତେଲକୁ ସେମିତି ଭଲ ଭାବେ ପ୍ରଥମେ ଗରମ କରିନେବେ, ତାପରେ ଆଳୁର ରିଙ୍ଗ ଗୁଡ଼ିକୁ ପକାଇ ନେଲା ପରେ ମିଡିୟମ ଫ୍ଲେମ୍ କରିନେବେ। ଟିକେ ସମୟ ପରେ ଗୋଟେ ପାଖ ହେଇଗଲା ପରେ ଆର ପାଖକୁ କେୟାରଫୁଲି ଓଲଟେଇ ନେବା। ସିଝା ଆଳୁରେ ବନା ହୋଇଥିବାରୁ ଇଏ ବହୁତ ନରମ ଅଛି, ତ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଟିକେ ସମୟ ତେଲରେ ରହିଲା ପରେ ଓଲଟେଇ ନେଲେ ଆଉ ଖୋଲିବନି।
ଆର ଦୁଇ ପାଖକୁ ଓଲଟେଇ ନେଲା ପରେ ଦୁଇ ପାଖ ବର୍ତ୍ତମାନ ହେଇଗଲାଣି। ଏବେ ଏଗୁଡ଼ିକୁ ତେଲରୁ ଛାଣିକି ବାହାର କରିନେବା। ଆଉ ଯେଉଁ ଆଳୁ ମସଲା ବାକି ରହିଯାଇଥିଲା ସେଗୁଡ଼ିକୁ ଗରମ ତେଲରେ ଦେଇକି ଏବେ ଛାଣି ନେବା। ଏଇଠି ଦୁଇଟି ଯାକ ରେସିପି ଛାଣିକି ରେଡି ହେଇଗଲା। କେବଳ ଆଳୁରେ ଅଳ୍ପ କିଛିଟା ମସଲାକୁ ମିଶେଇକି କେତେ ସହଜ ଆଉ ସୁନ୍ଦର ରେସିପି ଦୁଇଟା ରେଡି ହେଇଗଲା ଆପଣମାନେ ତ ଦେଖିଲେ। ତ ଏଇଠି ଆପଣମାନଙ୍କୁ ଦେଖାଉଛି ଏଇଟା କେତେ କ୍ରିସ୍ପି ହେଇଛି। ତ ଦେଖିପାରିଲେ ଇଏ କେତେ କ୍ରିସ୍ପି ହେଇଛି। ଆଳୁରେ ବନେଇଥିବା ରିଙ୍ଗ ଗୁଡ଼ିକ ମଧ୍ୟ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଇଏ ସିଝା ଆଳୁର ଚକଟାକୁ ନେଇକି ବନେଇଛେ ତ ଅଳ୍ପ ସଫ୍ଟ ରହିବ। ଦୁଇଟି ଯାକ ରେସିପିକୁ ଆପଣମାନେ ପସନ୍ଦ କରୁଥିବା କୌଣସି ବି ସସ୍ ସହିତ ବା ଚଟଣୀ ସହିତ ଖାଇବେ ନିଶ୍ଚୟ ଭଲ ଲାଗିବ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କରିବେ ଏବଂ କମେଣ୍ଟ କରିବେ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।